କେଉଁ ଦୁର୍ଗମ ଅଞ୍ଚଳ ନୁହେଁ, ଖୋଦ ରାଜଧାନୀରେ ଘଟିଛି ଏକ ସ୍ପର୍ଶକାତର ଘଟଣା। ଅଳିଆ ଗଦା ଭିତରେ ସଦ୍ୟଜାତ ଶିଶୁପୁତ୍ରକୁ କେହି ଫିଙ୍ଗି ଦେଇଯାଇଛି। ବିଏମ୍ସି କର୍ମଚାରୀ ସଫେଇ କଲାବେଳେ ଛୁଆର କାନ୍ଦ ଶୁଣିବା ପରେ ପ୍ରଘଟ ହୋଇଛି ଖବର। ପୋଲିସ ଶିଶୁଟିକୁ ଉଦ୍ଧାର କରି ଭର୍ତ୍ତି କରିଛି ହସ୍ପିଟାଲରେ। ରାଜଧାନୀରେ ଅତ୍ୟନ୍ତ ଅଭାବନୀୟ ଘଟଣା, ସମସ୍ତଙ୍କ ମନକୁ ଦୋହଲାଇ ଦେଲା ଭଳି ଘଟଣା, ମମତାକୁ ମାରିଦେବା ଭଳି ହୀନ ପ୍ରୟାସ। ଅଳିଆ ଗଦାରୁ ମିଳିଛି ଏକ ସଦ୍ୟଜାତ ଶିଶୁପୁତ୍ର। ଦେଖନ୍ତୁ କିଭଳି ବ୍ୟାଗ୍ ଭିତରେ ଶିଶୁପୁତ୍ରକୁ ପୁରାଇ ଫିଙ୍ଗି ଦିଆଯାଇଛି ରାସ୍ତା କଡ଼ରେ ଅଳିଆ ଗଦାରେ। କୌଣସି ବସ୍ତି କି ଡମ୍ପିଂ ୟାର୍ଡ ନୁହେଁ, ଭୁବନେଶ୍ୱର ସୈନିକ ସ୍କୁଲ ନ୍ୟୁ ସରକାରୀ କଲୋନୀ ପାଖରେ ଥିବା ଡଷ୍ଟବିନ୍ ଭିତରୁ ଉଦ୍ଧାର କରାଯାଇଛି ଏହି ଶିଶୁପୁତ୍ରକୁ। ଶନିବାର ସକାଳ ପ୍ରାୟ 7ଟା ବେଳେ କଲୋନୀ ସଫେଇ କରୁଥିବା ବେଳେ ଅଳିଆ ଗଦା ଭିତରୁ କଅଁଳ କାନ୍ଦ ଶୁଣିଥିଲେ ବିଏମ୍ସି ସଫେଇ କର୍ମଚାରୀ ରେଖା ନାୟକ। ସୁପରଭାଇଜରଙ୍କ ଜରିଆରେ ଖବର ଦିଆଯାଇଥିଲା ଶହୀଦନଗର ଥାନାକୁ। ସେତେବେଳକୁ ଏ ଘଟଣା ସମ୍ପର୍କରେ ଜାଣି ଜମି ଯାଇଥିଲା ଭିଡ଼। ପୋଲିସ ପହଞ୍ଚି ଛୁଆଟିକୁ ଉଦ୍ଧାର କରି ନେଇଯାଇଥିଲେ ଆପୋଲୋ ହସ୍ପିଟାଲ। ସେ କଲୋନୀ ଭିତରୁ ମାରିକି ଝାଡୁ ମାରିକି ମୁଁ ଯାଉଥିଲି ଆର ପଟକୁ ପିସାବ କରିବାକୁ, ଗଲା ଆସିକି ଦେଖିଲା ସେ ବ୍ୟାଗ୍ ଭିତରେ ଅଳିଆ ଭିତରେ ଏଇ ଯେଉଁ ଅଳିଆ ଗଦା ଉପରେ ଥୁଆ ହେଇଥିଲା ଛୁଆଟା ବ୍ୟାଗ୍ ଭିତରେ। ହଁ, ଛୁଆ କାନ୍ଦୁଥିଲା। ସେଣ୍ଟ୍ରାଲ ଇନ୍ସପେକ୍ଟରଙ୍କ ଜରିଆରେ ମୋତେ ଖବର କଲା, ସାଙ୍ଗେ ସାଙ୍ଗେ ମୁଁ ଆମର ପାଖରେ ଥିବା ଶହୀଦନଗର ଥାନାର ଆଇଆଇସିଙ୍କୁ ଖବର କଲି। ସିଏ ତାଙ୍କର PCR ଭ୍ୟାନ୍ ପଠାଇଲେ। ସେଠି ଆମର ପିଲାମାନେ ସକାଳୁ ଖେଳାଖେଳି କରନ୍ତି ସେଇ ପଡ଼ିଆଟିରେ, ସେ ପଡ଼ିଆରେ କିଛି ପିଲାମାନେ ସମସ୍ତେ ଆସି ପହଞ୍ଚିଗଲେ। ସେଠି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଆମେ ଆମର ଯେଉଁ PCR ଭ୍ୟାନ୍ ଆମେ ସମସ୍ତେ ଏଇ ଆପୋଲୋ ହସ୍ପିଟାଲକୁ ଆଣିକି ସେ ପିଲାଟିକୁ ଆଡମିଟ୍ କରିଥିଲୁ। କଅଁଳ ଶିଶୁର ପାଟିରୁ ବାହାରୁଥିଲା ରକ୍ତ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚାଲିଛି ଛୁଆର ଚିକିତ୍ସା। ଶିଶୁଟିର ସମସ୍ତ ଦାୟିତ୍ୱ ବହନ କରିଛି CWC। ମାଗଣା ଚିକିତ୍ସା କରିବାକୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସୋ ଆମେ ଇମିଡିଏଟଲି ଚାଇଲ୍ଡ ଲାଇନ୍ ଟିମ୍କୁ ସେଠି ପଠାଇଛୁ, ଯେଉଁମାନେ ତାର ଦାୟିତ୍ୱରେ ଅଛନ୍ତି, କେମିତି 2-3 ଦିନ ଖଣ୍ଡେ ତାର ଗୋଟେ ଲାଇଫ୍ ସେଭିଂ ପାଇଁକି ସେମାନେ ଟ୍ରିଟମେଣ୍ଟ ସେଠି କରନ୍ତୁ, ଏବଂ ତାପରେ ଆମେ ସରକାରୀ ହସ୍ପିଟାଲକୁ ତାକୁ ଟ୍ରାନ୍ସଫର କରିବୁ, କାରଣ ଇମିଡିଏଟଲି ସିଫ୍ଟିଂ କରିବାଟା ଟିକେ ମୁସ୍କିଲ ହେବ ତାଙ୍କ ପାଇଁକି। ସୋ କିନ୍ତୁ ସେ ପିଲା ଯାହା ହେଲେ ବି ଆସିବ, ଆଡପ୍ସନ୍ ଏଜେନ୍ସିକୁ ଆସିବ ଏବଂ ଆମର ପ୍ରୋସେସ୍ ଆମେ ଆରମ୍ଭ କରିବୁ। କିଏ କାହିଁକି ଏଭଳି ଅମାନବୀୟ କାଣ୍ଡ କଲା, କୁଆଁରୀ ମାତୃତ୍ୱ ନା ଆଉ କିଛି କାରଣ, ସତ୍ୟଜାତ ଶିଶୁଟିକୁ ମରଣ ମୁହଁକୁ ଫିଙ୍ଗି ଦେବା ବେଳେ କେମିତି ବାଧା ଦେଲାନି ମଣିଷ ପଣିଆ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମ ବେହେରା, ETV News।